ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କ ଜଗା। ଆଜିର ପୁଣି ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗଟା ହେଲା, ଆଜିର ଆମ ଗାଁର ସବୁ ନାଟ୍ୟ କଳାକାର ଭାଇମାନେ ସମସ୍ତେ ମିଶିକି ଗୋଟେ ବଣଭୋଜିର ଆୟୋଜନ କରିଛନ୍ତି। ସେଥିପାଇଁ ଆମେ ବାହାରି ପଡ଼ିଲୁ କଡ଼େଇ ଧରିକି। ତ ସାଙ୍ଗମାନେ, ଆଗକୁ କ'ଣ କ'ଣ ସବୁ ହେଉଛି ଦେଖିବା ପାଇଁ ଭିଡ଼ିଓ ଜାରି ରୁହନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ଚାଲ ଦେଖିବା ଆଗକୁ କ'ଣ ସବୁ ହେଉଛି। ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଆମ ହରଭଙ୍ଗୀ ଡ୍ୟାମ୍ରେ। ଚାଲ ଆଗକୁ ଦେଖିବା ଆମ ଭାଇମାନେ କେଉଁଠି ରୋଷେଇ କରୁଛନ୍ତି। ତ ଆସ ଆସ, ଆମେ ଦେଖିବା ପାଇଲୁ ଆମର ମ୍ୟାନେଜର ଆଜ୍ଞା ଠିଆ ହେଇଛନ୍ତି। ଆଉ ଏପଟେ ଆମ ଭାଇମାନଙ୍କ ଦ୍ୱାରା ପରିବା କଟା ଚାଲିଛି, ସେପଟେ ଭାଇମାନଙ୍କ ଦ୍ୱାରା ଆମର ମଟନ୍ କଟା ଚାଲିଛି, ଆଉ ଏପଟେ ଆମର କଳାକାର ଭାଇମାନେ ସବୁ ମଜାମସ୍ତିରେ ଲାଗିଛନ୍ତି ଏବଂ ଏପଟେ ଆମର ଚୁଲଚୁଲିଆ ଦଳ, ମାନେ ଛୋଟ ଛୋଟ କଳାକାର ଭାଇମାନେ ସବୁ ବସିଛନ୍ତି। ଦେଖ କେତେ ସୁନ୍ଦର ଭାବରେ ବସିଛନ୍ତି। ତ ଏତେ ସବୁ ଭିତରେ ଆମ ପାଖରେ ଆମ ନାଟ୍ୟ ନିର୍ଦ୍ଦେଶକ ମାନେ ଆମ ମୋହନ ଆଜ୍ଞା ପହଞ୍ଚି ଯାଇଛନ୍ତି। ତ ପହଞ୍ଚିବେନି ବି କେମିତି? ତାଙ୍କ ବିନା ଆମ କାହାଣୀ ଅଧୁରା। ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକି। ତ ଆସୁ ଆସୁ ଆମ ପିଲାମାନଙ୍କ ସହିତ ତାଙ୍କର ଫଟୋ ଗୁଡ଼ା ଆରମ୍ଭ ହେଇଗଲାଣି, ଦେଖନ୍ତୁ। ତ ଫଟୋ ଉଠା ଉଠି ସରିଲା ପରେ ଏପଟେ ଆମର ସବୁ ଭାଇମାନଙ୍କର ଗପ ସବୁ ଚାଲିଛି। ତ ଚାଲିବନି ବି କେମିତି? ଆଜି ହେଉଛି ବହୁତ ଗୋଟେ ଆନନ୍ଦର ଦିନ, ଯାହାକି ସବୁ ଭାଇମାନେ ଏକାଠି ହୋଇକି ଗୋଟେ ବହୁତ ବଢ଼ିଆ ଭାବରେ ଗୋଟେ ଭୋଜିଟେ କରୁଛନ୍ତି। ବହୁତ ଆନନ୍ଦର ଦିନ। ତ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଉଛି। ଆଉ ଏପଟେ ଆମର ମୋହନ ଆଜ୍ଞା ବା ଆମର ବାଜା ସହିତ କ'ଣ ଗୋଟେ ଗପ ସବୁ ଚାଲିଛି, ଆଉ ଆମର ଭାଇମାନେ ବି ଅଛନ୍ତି। ଆଉ ଏପଟେ ଆମର ଛୋଟ ଛୋଟ ପିଲାମାନେ ସବୁ ବ୍ୟସ୍ତ ହେଇ ପଡ଼ିଲେଣି ଖାଇବି ଖାଇବି ହେଇକି। ଆଉ ହେବେନି ବି କେମିତି? ଯାହାହେଲେ ବି ଆଜି ମଟନଟା ହେଇଛି, ପୁରା ମନଟା ବ୍ୟସ୍ତ ରହିବ ଏକା। ତ କାହାକୁ ନଦେଲେ ନାହିଁ, ପ୍ରଥମେ ତ ଆମର ଏଇ ଚୁଲଚୁଲିଆ ଗୋଷ୍ଠୀକୁ ଖାଇବା ଦେବାକୁ ପଡ଼ିବ ଯେମିତି ବି। ଦେଖନ୍ତୁ ଏମାନେ କେତେ ଶୀଘ୍ର। ତ ଆମର ଖାଇବା ବି ଷ୍ଟାର୍ଟ ହେଇଯାଇଛି, ସବୁ ଭାଇମାନେ ବସି ପଡ଼ୁଛନ୍ତି ଖାଇବା ପାଇଁରେ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ବି ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଜାରି ରଖନ୍ତୁ ଭିଡ଼ିଓ, ସ୍କିପ୍ କରନ୍ତୁନି। ଆଗକୁ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ଆଉ ଏପଟେ ଆମର ମୋହନ ଆଜ୍ଞା ଆଉ ଆମର ପିଣ୍ଟୁ ଭାଇ ଖାଇବାରେ ବସିଛନ୍ତି, ଦେଖନ୍ତୁ। ତ କିଏ ନ ଖାଉଣୁ ଆମର ଏ କୃଷ୍ଣ ପିଲାଟି ଜଲ୍ଦି ଖାଇକି ଟୁଙ୍ଗୁ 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 ହେଇକି ଚାଲି ଚାଲି ଖୋଲି ଫିଙ୍ଗିବାକୁ ପଳାଉଛି। ଆଉ ଖାଇବା ପିଇବା ସରିଲା ପରେ ଯିଏ ସେ ରାସ୍ତାରେ ହେଇଯାଉଛନ୍ତି, କିଏ ବୁଲିବାକୁ ପଳେଇଛି, କିଏ ଶୋଇବାକୁ ପଳେଇଛି। ଆଉ ମୁଁ ଏବେ ଉପରକୁ ଆଇକି ଆମ ସୀତାମାତା ଓ ଅନୁ ସହିତ ବସିଛି, ଗପସପ ହେଉଛୁ ଆମେ। ଆଉ ଗୋଟେ ପଟେ ଆମର କଳାକାର ଭାଇମାନେ ଆଉ ଆମର ମ୍ୟାନେଜର ଆଜ୍ଞାଙ୍କ ସହିତ ସବୁ ବହୁତ ଗୋଟେ ସୁନ୍ଦର ଭାବରେ ବସିକି ଗପସପ ଚାଲିଛି। ତ ଆଜିର ଏଇ ଆମର ସବୁ ଆମ ଗାଁର କଳାକାର ଭାଇମାନଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା ଭୋଜି ରାନ୍ଧିକି। ଆଉ ଆଜିର ବ୍ଲଗ୍ଟି କେମିତି କ'ଣ ରହିଲା, ସବୁ କମେଣ୍ଟ କରନ୍ତୁ ସାଙ୍ଗମାନେ। ଆଉ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।